ଶେଷ ହୋଇଛି ପବିତ୍ର କାର୍ତ୍ତିକ ମାସ। ଧର୍ମ ମାସ ସରିବା ପରେ ଆଜି ପାଳନ ହେବ ଛାଡ଼ଖାଇ। ମାସେଧିକ କାଳ ମୁହଁରେ ବାଜି ନଥିବା ଆମିଷ ମୁହଁରେ ବାଜିବ। ଛାଡ଼ଖାଇ ଛାଡ଼ିଥିବା ଖାଦ୍ୟକୁ ପୁଣି ଖିଆଯିବ। ତେବେ ଏଥିପାଇଁ ଆମିଷ ଦୋକାନୀଙ୍କ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାଯାଇଛି। କୋଭିଡ୍ କଟକଣାକୁ ନଜରରେ ରଖି ଆମିଷ ବଜାରରେ ବିକ୍ରି ହେବ ଆମିଷ ଦ୍ରବ୍ୟ। ବ୍ରଏଲର କୁକୁଡ଼ା, ଖାସି ମାଂସ, ମାଛ, ଡ୍ୟାମ୍ ମାଛ, ଦେଶୀ କୁକୁଡ଼ା, ଅଣ୍ଡା, ଚିଙ୍ଗୁଡ଼ି, କଙ୍କଡ଼ା ସହ ବିଭିନ୍ନ ପ୍ରକାରର ଶୁଖୁଆର ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି।